ଓଡ଼ିଆ ଭିଲେଜ୍ ଫୁଡ଼୍ରୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ନିହାତି ଭଲ ଥିବେ ଆଉ ମୁଁ ଭଲ ଅଛି, ଭିଡ଼ିଓ କରୁଛି ଆପଣମାନଙ୍କ ପାଇଁ। ତ ଆଜି ଇଚ୍ଛା ହେଲା ଗରମ ଭାତରେ କିଛି ଡାଲି ତରକାରୀ କରିବାକୁ ଇଚ୍ଛା ହେଲାନି, ତ ଆଜି ଗୋଟେ ସ୍ପେଶାଲ୍ ଇଚ୍ଛା ହେଇଛି ଖାଇବା ପାଇଁ, ଆଉ ଯେଉଁଟାକି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। କେତେ ବଢ଼ିଆ ଖାଇବା ଦେଖନ୍ତୁ ମୁଁ ଆଜି ବନାଉଛି। ସୋରିଷ ମସଲା ଦେଇ ଭେଣ୍ଡି ଗୋଟା ଭଜା ଏଠି କରୁଛି, ଆଉ କେତେ ପୁରା ଖଡ଼ଖଡ଼ ହେଇକି ଭଜା କରିନେଇଛି ଦେଖନ୍ତୁ। ବେଶୀ ଅଏଲ୍ ଦେଇନି, କମ୍ ଅଏଲ୍ରେ ମୁଁ ଭେଣ୍ଡି ଗୋଟା ଭାଜିଛି। ଆଉ ଏଠି ଜହ୍ନି ଟିକେ ଆଳୁ ଆକୁ ଟିକେ ସିଝେଇ ଦେବା ପାଣି ଦେଇକି। ତ ସିଝିଗଲା ପରେ ରସୁଣ ପକେଇକି ଆକୁ ଗୋଟେ ଚକଟା ଦଳା କରିକି ପାଗ ବନେଇକି ଗୋଟେ ଖାଇବା, ମସ୍ତ ପାଗଟେ। ତ ଆଜି ଇଚ୍ଛା ହେଲା ଟିକେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି, କାଳେ ଆପଣମାନଙ୍କୁ ଦେଖିଲେ ମୋର ଭିଡ଼ିଓ ଟିକେ ଲୋଭ ଆସିଯିବ ଏମିତି ଦଳା ଚକଟା ପାଗ କରିକି ଖାଇବା ପାଇଁ। ତ ସେଥିପାଇଁ ଆପଣମାନଙ୍କୁ ଦେଖେଇଦେଲି। ଭେଣ୍ଡି ଭଜା ସରିଗଲା, ଜହ୍ନି ଆଉ ଆଳୁ ବି ବସେଇ ଦେଇଛି ତାକୁ ସିଝେଇବା ପାଇଁ। ଆଉ ଏଠି ସେଇ ତାୱାରେ ମୁଁ ଟିକେ ଟମାଟୋ ଭାଜି ନେଇଯାଉଛି। ଟମାଟୋରେ କ'ଣ କରିବି ନା, ଫାଳ କରିଦେଇଛି ଦୁଇଟା ଟମାଟୋ ମୁଁ ଏଠି ଫାଳ କରିକି ନେଇଯାଇଛି। ତାକୁ ଏ ତାୱାରେ ଟିକେ ଭାଜିଦେବି। ତ ସେଥିରେ ଟିକେ ସୋରିଷ ତେଲ ଦେଇଦେବି ଆଉ ଲୁଣ, ଜଷ୍ଟ ଟିକେ ପାଣି ଦେଇଦେବି ଟିକେ ସଫ୍ଟ ହେବା ପାଇଁ। ଆଉ ଟାଣ ଟାଣ ରହିଲେ ଭଲ ଲାଗିବନି, ତ ଟିକେ ସଫ୍ଟ କରି ଭାଜି ନେଇଗଲି। ଏଠି ଦେଖିପାରୁଥିବେ ରସୁଣ ଆଉ ଲାଲ ଲାଲ ଲଙ୍କା, ଏଇଟା ଶୁଖିଲା ଲଙ୍କା ନୁହେଁ, କଞ୍ଚା ଲଙ୍କାଟା ପାଚି ଯାଇଛି। ତ ରସୁଣ ଆଉ ଲଙ୍କାକୁ ଏଠି ଭଲ ଭାବରେ ଟିକେ ଛେଚିଦେଲି, ଭଲ ଭାବରେ ମାନେ ପୁରା ଚୁନୁ କରିକି ନୁହେଁ, ଏମିତି ଦରଦର ଛେଚା କରିଦେଲି। ଜହ୍ନି ଆଉ ଆଳୁ ନେଇଯାଇଛି, ଟମାଟୋ ନେଇଯାଇଛି, ତ ସେଥିରେ କଞ୍ଚା ଲଙ୍କା ଆଉ ରସୁଣର ଛେଚା ଦେଇଦେବି, ଲୁଣ ସୋରିଷ ତେଲ ପକାଇ ଗୋଟେ ଜବରଦସ୍ତ ପାଗ କରିକି ଖାଇବାର ଅଛି। ତ ଆଜି କିଛି ବି ଇଚ୍ଛା ହେଲାନି, ମଝିରେ ମଝିରେ ଏମିତି ଟିକେ କରିକି ଖାଆନ୍ତୁ, ଦେଖିବେ ପଖାଳ ନ ହଉ ଗରମ ଭାତରେ ବି ଏମିତି ଖାଇ ହେଇଯିବ। ମୁଁ ତ ଆଜି ଲଞ୍ଚରେ ହିଁ ଏହା ବନେଇ ଦେଇଥିଲି, ଆରାମସେ ପୁରା ଗରମ ଭାତରେ ପୁରା ଖୁସି ଖୁସିରେ ଖାଇ ହେଇଗଲା, କିଛି ବି ଦରକାର ପଡ଼ିଲାନି। ଆମ ଓଡ଼ିଆ ଘର ଖାଇବା ନା ଭାରି ବଢ଼ିଆ, ତ ଜାଣିଥିବେ। ତ ଏଥିରେ ଡାଲି କି ତରକାରୀ ବି ଫିକା ପଡ଼ିଯିବ। ତ ଏମିତି କରିକି ଆଜି ଖାଇଦେଲି, ବହୁତ ବଢ଼ିଆ ଲାଗିଲା। ତା ସାଙ୍ଗରେ ଟିକେ କାଗିଜି ବି ପାଣି କରି ନେଇଯାଇଛି ଦେଖନ୍ତୁ। ସେମିତି କଞ୍ଚା ଲଙ୍କାଟା ଶୁଖିଲା ନୁହେଁ, ଏଇଟା ପାଚି ଯାଇଛି ଲଙ୍କା, ମାନେ ଗଛରେ ବାଡ଼ିରେ ହେଇଥିଲା। ଏଠି ଚକଟ ଚାଲିଛି, ଦଳା ଚକଟା। ତ ଏମିତି କଞ୍ଚା ଲଙ୍କା, ଲେମ୍ବୁ, କାଗିଜି ସେ ବି ଚକଟା ହେଇଗଲା। ଏଠି ପିଆଜ ସରି ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ, ଜହ୍ନି ଆଉ ଆଳୁ ଚକଟା ହେଇଗଲା। ସେଠି ଟମାଟୋ ବି ଚକଟା ହେଇଗଲା। ଗରମ ଭାତରେ ଆରାମସେ ଖାଇଦେଲୁ ପାମ୍ପଡ଼ ସହିତ। ଆଜି ଓଡ଼ିଆ ଭିଲେଜ୍ ଫୁଡ଼୍ରେ ଏଇ ଛୋଟିଆ ଭିଡ଼ିଓଟି ମୁଁ ପକେଇଛି, ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରନ୍ତୁ, ଆଉ ପ୍ଲିଜ୍ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ମୁଁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଏଇଠୁ ଆଜି ମୁଁ ରହିଯାଉଛି, ଏଣ୍ଡ କରୁଛି ଆଜିର ଭିଡ଼ିଓ। ଭଲ ଲାଗିବ ତ ନିହାତି ମୁଁ ଜାଣିଛି, ମନ ଦେଇକି ଦେଖନ୍ତୁ କେଡ଼େ ସୁନ୍ଦର ଖାଇବା ମୁଁ ବନେଇଛି। ଆଉ ପଖାଳ ନୁହେଁ, ଗରମ ଭାତରେ ଖିଆ ହେବ, ତ ଆଉ କିଛି ବି ଦରକାର ନାହିଁ, ଆରାମସେ ସୁନ୍ଦର ଭାବରେ ଖାଇ ହେଇଗଲା। ତ ତାହେଲେ ବ୍ଲଗ୍ ସରି ଭିଡ଼ିଓଟିକୁ ମୁଁ ଏଇଠି ରଖିଦେଉଛି। ଆଉ ଭଲ ଲାଗିଛି ମାନେ ନିହାତି କମେଣ୍ଟଟେ କରନ୍ତୁ, ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ୍ କରିକି ହିଁ ଦେଖନ୍ତୁ। ନୂଆ ଚ୍ୟାନେଲ୍ ମୁଁ କ୍ରିଏଟ୍ କରିଛି, ଆଉ ଫାଷ୍ଟ ଭିଡ଼ିଓଟା ମୁଁ ପକାଇ ଦେଇଥିଲି ଏମିତି ଗୋଟେ ମିନିଟ୍ର, ତ ସେଇଟା ଆପଣମାନେ ବହୁତ ପସନ୍ଦ କରିଛନ୍ତି। 100 ଉପରେ ପ୍ରାୟ ବୋଧେ ଦେଖିଲେଣି ମୋର ଭ୍ୟୁଜ୍ ଯାଇଛି, ତ thank you ସେଥିପାଇଁ ସମସ୍ତଙ୍କୁ। ତାହେଲେ ଏଇ ଓଡ଼ିଆ ଭିଲେଜ୍ ଫୁଡ଼୍ରେ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ଭିଡ଼ିଓରେ ଦେଖା ହେଉଛି ଆପଣମାନଙ୍କ ସହିତ, ରହୁଛି, ବାଏ ବାଏ।